ଓହୋ, ଆଜି ମେଡିକାଲରୁ ମରୁ ମରୁ ବଞ୍ଚିଗଲେ। ଆଉ ସିଗାରେଟ ଜମା ବି ଟାଣିବାନି। ସଞ୍ଜୟ ଆସ, ଗୋଟେ ସିଗାରେଟ ଟାଣି ଦେଇ ଆସିବା। ଆସେ। ଆରେ ନା, ଯା ନା। ଆରେ ରହ, ଗୋଟେ ଟାଣିଦେଲେ କଣ ମୁଁ ମରିଯାଉଛି ନା କଣ? ଓହ କି ଶାନ୍ତି, ଗୋଟେ ସିଗାରେଟ ଟାଣି ଦେଇ। ଠିକ ଅଛି, ମୁଁ ଆସୁଛି। ହାଁ, ସିଏ ତ ଗୋଟେ ଟାଣିଦେଲା, ତାର କିଛି ହେଲାନି। ଯାଏ, ମୁଁ ଗୋଟେ ଟାଣି ଦିଏ। ବିଭୁ, କୁଆଡ଼େ ଯାଉଛୁ ସିଗାରେଟ ଟାଣିବା ପାଇଁ? ନା ଯାନି। କଣ ପାଇଁ? ମନା କଲେ ତ ଯାନି ବୋଲି। କୋଉଠି ଅଛୁ? ଜଲ୍ଦି ଆସେ, ସଞ୍ଜୁର ଡେଥ ହେଇଛି। ଆରେ ସିଏ ବା ମୋ ପାଖରେ ଅଛି। ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହା ଦେହ ଛାଡ଼ି ଜାନା।